ତ କାଲିଠାରୁ ଯେତେବେଳେ ଆଜି ପର୍ଯ୍ୟନ୍ତ ବିଶେଷ କରିକି ତମାମ ରାତି ମଧ୍ୟ ଏମିତି ଧାରଣାରେ ବସିଛନ୍ତି ଆଉ ଯେଉଁଭଳି ଭାବରେ ଆଜି ସକାଳୁ ସେଇ ଯେଉଁ ଯୁବତୀ ଜଣଙ୍କ ଆସିକି ଧାରଣାରେ ବସିଛନ୍ତି ଆପଣ ଦେଖୁଛନ୍ତି ସେ ଚିତ୍ର ଆଜ୍ଞା ଆଜି ଦ୍ୱିତୀୟ ଦିନରେ ଧାରଣାରେ ବସିଛନ୍ତି କ'ଣ ଧାରଣାର ସେମାନେ କିଛି ଶୁଣିଲେଣି ନା କ'ଣ ଆଜ୍ଞା ସେମାନେ କିଛି ଶୁଣିଲେଣି ନାଇଁ କୌଣସି ବି ଶୁଣିନାହାନ୍ତି ସେ ଏପର୍ଯ୍ୟନ୍ତ ବାହାରକୁ ବି ଆସିନାହାନ୍ତି ବିଲକୁଲ ବି କୌଣସି ପ୍ରତିକ୍ରିୟା ବି ଦେଇନାହାନ୍ତି ଏ ପର୍ଯ୍ୟନ୍ତ ବି ବାହାରକୁ ଆସିନାହାନ୍ତି ମୁଁ ସେଠି ଏକଲା ହିଁ ବସିଛି ଆଗକୁ ବି ବସିବି ଆହୁରି ଭଲସେ ଟେଣ୍ଟ ମାରିକି ବସିବି ମାନେ ଯେମିତିକି ସେଇଟା ହିଁ ମୋ ଘର ବାହାରେ ଲୋକ ଜାଣନ୍ତୁ ଯେ ମୋ ଏ ଘରର ବୋହୂ ବୋଲି କେତିକି ନିର୍ଯାତନା ଦେଇଛନ୍ତି ଆଉ ମୁଁ ପ୍ରମିଳା ମାଆଙ୍କ ସହିତ ବସିଛି ହଁ ମୁଁ ପ୍ରମିଳା ମାଙ୍କୁ ନେଇକି ରାତି ତମାମ ପୁରା ବସିଥିଲି ନାଇଁ କେହି ବି କବାଟ କରିନଥିଲେ କବାଟ କେହି ଖୋଲି ନଥିଲେ କେହି ବି କବାଟ ଖୋଲି ନଥିଲେ ଆଚ୍ଛା କିଏ କଣ୍ଟାକ୍ଟ କରିଥିଲେ କି ଫୋନ ଯୋଗେ ନା ସେମିତି କିଛି ଆଜ୍ଞା କିଏ କଣ୍ଟାକ୍ଟ କରିଥିଲେ ଫୋନ ଯୋଗେ ଫୋନରେ ବି କଣ୍ଟାକ୍ଟ କରିନଥିଲେ ଏ ଯାଏଁ କି କରିନାହାନ୍ତି ମୁଁ ଫୋନ ଯେତେବେଳେ କରିଥିଲି ସେତେବେଳେ ସେ ବ୍ଲକ୍ ଲିଷ୍ଟ ଆସିଥିଲା ଯେହେତୁ ମୁଁ ଟ୍ରାଏ କରିନି ଆମର କିଛି ମିଡିଆ ଭାଇ ବି କଣ୍ଟାକ୍ଟ କରିଥିଲେ ସେ ଫୋନ ବି ରିସିଭ୍ କରୁନାହାନ୍ତି ଆଚ୍ଛା ଆପଣ ଏବେ କ'ଣ ଚାହୁଁଛନ୍ତି ପୋଲିସ ପାଖକୁ ମଧ୍ୟ ବାରମ୍ବାର ଯାଇଛନ୍ତି ଆପଣ କ'ଣ ଚାହୁଁଛନ୍ତି ପୁରା ଘଟଣା ମୁଁ ନ୍ୟାୟ ଚାହୁଁଛି ମୁଁ ପ୍ରମିଳା ତ୍ରିପାଠୀଙ୍କ ସହିତ ଏଠି ବସିଛି ମୋର ଆଶା ଅଛି ଯେ ମୁଁ କିଛି ବି ଚାହୁଁନି ମୁଁ ଚାହୁଁଛି ମୁଁ ମୋ ହଜବେଣ୍ଡଙ୍କ ସହିତ ରହିବାଟା ଏଇଟା ଖରାପ କି ମୋ ପାଖରେ ତ ସବୁ ପ୍ରକାର ପ୍ରୁଫ୍ ଅଛି ମୁଁ ତ କୌଣସି ଖରାପ କାମ ବି କରିନି ମୁଁ ଏଠି ବସିଛି ମୋର କଲେଜ ଛାଡ଼ିକି ମୋର ମାନେଜର ପକେଇକି ସବୁ ପକେଇ କାହିଁକି ଆଜ୍ଞା ମୁଁ କ'ଣ ଝିଅ ନାହିଁ କି ନା ମୁଁ ମାନେଜର ନାହିଁ ମୁଁ ପାଠ ପଢ଼ିନି ମୁଁ ବି ପାଠ ପଢ଼ିଛି ମୁଁ ମାଆଙ୍କୁ ନେଇ ଏଠି ବସିଛି ପ୍ରମିଳା ତ୍ରିପାଠୀକି ନେଇ ଯେତେବେଳେ ବସିଛି ମୋର ଆଶା ବିଶ୍ୱାସ ଯେ ମୁଁ ମୋ ସ୍ୱାମୀଙ୍କ ପାଖକୁ ଫେରିକି ଯିବି ଏଇଠି ନ ରଖନ୍ତୁ ମୋତେ ଶାଶୁଘର ପଛେ ନ ରଖନ୍ତୁ ମୋତେ ନେଇ ସେ ଅଲଗା ରଖନ୍ତୁ କିନ୍ତୁ ମୁଁ ନ୍ୟାୟ ପାଇବା ପାଇଁ ଏଠି ବସିଛି ଆହୁରି ବସିଥିବି ବି ଏଠି ହିଁ ବସିବି ଓ ଏଠି ନ୍ୟାୟ ପାଇବା ପାଇଁ ଆଶା କରୁଛି କ'ଣ ପୋଲିସ ପକ୍ଷରୁ ଆପଣଙ୍କୁ କ'ଣ ସୁରକ୍ଷା ଦିଆହେଇଛି କି ଯେଉଁ ଅଭିଯୋଗ ଆସୁଛି ସ୍ୱାମୀଙ୍କ ନାଁରେ ଆପଣ ଅଭିଯୋଗ କରୁଛନ୍ତି ଶାଶୁ ଶ୍ୱଶୁରଙ୍କ ନାଁରେ ଅଭିଯୋଗ କରୁଛନ୍ତି ଯେତେବେଳେ ଘରକୁ ଆପଣ ଆସିଥିଲେ ସେତେବେଳେ ନିର୍ଯାତନା ଦେଉଥିଲେ ଏମିତି କେତେ ଦିନ ଆପଣ ଶ୍ୱଶୁର ଘରେ ଥିଲେ କ'ଣ କ'ଣ ସେମାନେ କହୁଥିଲେ ମୁଁ ଶ୍ୱଶୁରଙ୍କ ଘରେ ଥିଲି ଅକ୍ଟୋବର ମାସରୁ ପୁରା ଡିସେମ୍ବର ମାସ ଯେ ମୋତେ ବହୁତ ନିର୍ଯାତନା ଦେଇଛନ୍ତି ହଜବେଣ୍ଡ କେବେ ବି ହାତ ଉଠେଇ ନାହାନ୍ତି କିନ୍ତୁ ହଜବେଣ୍ଡ କେବେ ବି ହାତ ଉଠେଇ ନାହାନ୍ତି କିନ୍ତୁ ଶାଶୁ ଶ୍ୱଶୁର ଚାକର ଶାଶୁ ଝିଅ ଅଛନ୍ତି ସ୍ମିତା ସାହୁ ଶ୍ୱଶୁର ଝିଅ ଅଛନ୍ତି ପ୍ରମୋଦ କୁମାର ସାହୁ ଚାକର ଝିଅ ଥିଲା ବର୍ଣ୍ଣମାଳୀ ପ୍ରଧାନ ଆଉ ଯିଏ ଦେଢ଼ଶୁର ଥିଲେ ପ୍ରମିତ ସାହୁ ସମସ୍ତେ ମୋତେ ଟର୍ଚର କରିଛନ୍ତି ସବୁଦିନ ମାରପିଟ୍ କରିବେ କିଛି ନା କିଛି ଇସ୍ୟୁ କ୍ରିଏଟ୍ କରି ମାରପିଟ୍ କରିବେ ଆଉ ଘରେ ଯିଏ ବି ଆସିବ ମୁଁ ଉପର ଘରୁ ଆସି କବାଟ ଯଦି ନ ଖୋଲେ ମୋତେ ସେଦିନ ବହୁତ ଅତ୍ୟାଚାର ହୁଏ ଉପର ଘରେ ମୋତେ ବନ୍ଦୀ କରି ରଖନ୍ତି କବାଟରେ ଚାବି ପକେଇକି ଆଗାଡ଼ ରଖନ୍ତି ଆଉ ସୁମିତକୁ ମୋତେ କେବେ ବି ମିଶିବା ପାଇଁ ଦିଅନ୍ତିନି ଏଭଳି ହିଁ ରଖୁଥିଲେ ସବୁଦିନ ମାରପିଟ୍ କରୁଥିଲେ ଖାଇବାକୁ କେଉଁଦିନ ଇଚ୍ଛା ହେଲେ ଦେଉଥିଲେ କେଉଁଦିନ ଇଚ୍ଛା ହେଲେ ଦେଉନଥିଲେ ଏମିତି ଭାବେ ରଖୁଥିଲେ କେତେ ଦିନ ପ୍ରାୟ ରହିଲ ସାତ ମାସ ରହିଛି ଆଜ୍ଞା ସାତ ମାସ ଏମିତି ରହିଲ ଆଜ୍ଞା ସେତେବେଳେ ଆପଣଙ୍କ ସ୍ୱାମୀ ଯିଏ କୋର୍ଟ ମ୍ୟାରେଜ୍ ଯାହାକୁ କରିଛନ୍ତି ସେତେବେଳେ ସେ କିଛି କହୁଥିଲେ କି ଆପଣଙ୍କୁ ଯେତେବେଳେ ମିଶିଥିଲେ ହଁ ସେ ଯେତେବେଳେ ମିଶୁଥିଲେ ସେ କାନ୍ଦିକି ବି ମୋତେ କହିଛନ୍ତି ଯେ ଦେଖ ଯେତେବେଳେ ସେ ମୋତେ ମିଶିବା ପାଇଁ ଯାଉଥିଲେ ଯେହେତୁ ଉପରେ ଲୁଗା ଶୁଖୁଥିଲା ଯେତେବେଳେ ସେ ଲୁଗା ଶୁଖାଇବା ପାଇଁ ଯାଉଥିଲେ ଉପରକୁ ସେ ମୋତେ କାନ୍ଦିକି କହିଛନ୍ତି ସେଇଟାରେ ବି ମୋ ପାଖେ ପ୍ରୁଫ୍ ଅଛି ସେ କାନ୍ଦି କାନ୍ଦି ମୋତେ କହିଛନ୍ତି ଯେ ଡିମ୍ପଲ ଯାହା ହେଲା ହେଲା ଆଉ ଆମକୁ ଏମିତି ରହିବାକୁ ପଡ଼ିବ ତମେ ଜାଣିଛ ମୁଁ ବାପାଙ୍କୁ କିଛି ବି କହିପାରିବିନି ଆଉ ଯେହେତୁ ତମେ ଜାଣିଛ ମୁଁ ବାପାଙ୍କୁ କିଛି କହିପାରିବିନି ମାଆଙ୍କୁ କିଛି କହିପାରିବିନି ତମେ ମୋ ପାଇଁ ବୋଲି ଯେତେବେଳେ ଆମେ ବାହା ହେଇଛି ଦୁଇ ଜଣ ଆଉ ତମକୁ ଯାହା ବି ହେଲେ ବି ସହିବା ପାଇଁ ପଡ଼ିବ ମୁଁ କହିଲି ସହିକି କେତେ ସହିବି ମୋତେ ମାରିକି ଓଠ ଫଟିକି ବ୍ଲଡ୍ କାଢ଼ୁଛନ୍ତି ତମେ ଦେଖୁଛନ୍ତି ନା ମୁଁ ଡକ୍ଟର ଅଛି ନା ମୁଁ ଟ୍ରିଟମେଣ୍ଟ କରିଦେବି ଏମିତି କହିକି ସେ ମୋତେ ମୋ ମନ ବୁଝନ୍ତି କାନ୍ଦିଛନ୍ତି ମୋର ଯାହା ପାଖେ ପ୍ରୁଫ୍ ବି ଅଛି ଆଉ କ'ଣ କରିବେ ବୁଝୁଛନ୍ତି କିନ୍ତୁ ଏବେ କ'ଣ ସେ ମୋତେ ହେଲ୍ପ କରୁନାହାନ୍ତି ଯେତେବେଳେ ଆପଣଙ୍କୁ ଏଠାକୁ ଆଣିଥିଲେ ସେତେବେଳେ କ'ଣ ପ୍ରତିଶ୍ରୁତି ଦେଇଥିଲେ ଶାଶୁଶ୍ୱଶୁରଙ୍କ ଘର ଯେତେବେଳେ ଶାଶୁଶ୍ୱଶୁର ମୋତେ ଏଠିକି ଆଣିଥିଲେ କହିଲେ କି ତୁ ଆମର ବୋହୂ ନୁହଁ ତୁ ଆମର ଝିଅ ତୁ ବଢ଼ିଆ ସେ ରହିବୁ ଭଲ ଦେଖାଯାଉଛୁ ଆମେ ଏମିତି ହିଁ ବୋହୂ ଗୋଟେ ଚାହୁଁଥିଲୁ କିନ୍ତୁ ମୋ ପାଖେ ପ୍ରୁଫ୍ ଅଛି ସେ ଏମିତି ଚାହୁଁନଥିଲେ ସେ ବାପାଙ୍କୁ ଡିମାଣ୍ଡ କରିଥିଲେ 15 ଲକ୍ଷ ଟଙ୍କା 10-13 ତୋଳା ସୁନା ଯେଉଁଟାକି ମୋ ଦାବି ରହିବ କି ଯେ ମୁଁ ମୋ ସ୍ୱାମୀଙ୍କ ସହିତ ରହିବା ପାଇଁ ଚାହୁଁଛି ମିଶିକି